हाय फ्रेंड, गुड मॉर्निंग एवरीवन। आपनको शुभ सकाळ शुभ अभिनंदन। आज आमे आसीथिलु केउझर मेडिकल पार्वती आउ मो पुओ आउ पार्वती कहले कि आमे तो मेडिकल देखि सारले आमे चलो घर को जीवा किंतु काली पड़िया टिके बुलिकी माँ को टिके दर्शन करके पड़ेबा। ମୁଁ କହିଲି ହଉ ଠିକ୍ ଅଛି ଚାଲ ଦେଖିବା ମୀନା ବଜାର ତ କିଛି ଆସିଥିବ ଆଉ କିଛି ତ କମ୍ କମ୍ ଜିନିଷ ଆସିଥିବ। ହଉ ଚାଲ ଟିକେ ଦେଖିବା ବୁଲିକି ଆସିବା ଆଉ ଚାହୁଛୁ କ'ଣ ଦେଖିବା କ'ଣ ଗୋଟେ ଆଇସ୍କ୍ରିମ୍ ନା କ'ଣ ଗୋଟେ ଆଉ ଆଇସ୍କ୍ରିମ୍ଟା ଛିଡ଼ା ହେଇଛି ଆଉ ସେପଟେ ଯାଉଛୁ ଆମେ ଦେଖିବା କ'ଣ ଅଛି। ସେପଟରେ ଅଟୋ ଗାଡ଼ି ଗୁଡ଼ା ଠିଆ ହେଇଛି, ନନା ଆସିଲେଣି। ନନା କ'ଣ ଟୀକା ଲଗେଇ ପଇସା ମାଗିବେ ନା କ'ଣ? ଏଇ ତ ନନା ତ ଲଗେଇଦେଲେ ମୋତେ ଆଉ ଲଗେଇକିରି ପଇସା ମାଗୁଛନ୍ତି। ଏ ମାଆକୁ ତ ଆମେ ସେଠି ଦକ୍ଷିଣା ଦେଇକିରି ଟୀକା ଲଗେଇ ସାରିଲୁଣି, ଆପଣ ଆଉ ଥରେ ଲଗେଇଲେ କ'ଣ? ଲଗେଇଲେ ଯଦି ପଇସା ମାଗୁଛନ୍ତି ତାକୁ। ହଉ ଠିକ୍ ଅଛି, ଆମେ ନନା ଆସୁଛୁ। ଆଉ ପାର୍ବତୀ ସେପଟେ ଟିକେ କ'ଣ କିଣିବେ କି କ'ଣ ଦେଖିବା। କ'ଣ ଆସିଛି ଦେଖିବା, ମୁଦିମାଳ କ'ଣ ପାର୍ବତୀ ନେବ ନା କ'ଣ? କହିଲେ ନା ନେବିନି କହୁଛନ୍ତି। ତାଙ୍କର କ'ଣ ଚପଲ ଦେଖିବେ କି କ'ଣ କହୁଛନ୍ତି। ହଉ ଦେଖିବା କ'ଣ ଦେଖୁଛନ୍ତି, ତାଙ୍କର ପସନ୍ଦ ହେଲେ ଦେଖିବା କିଣିବା ଆଉ କ'ଣ କରିବା। ଆଉ ତାଙ୍କ ସେଇଟା କହିଲେ ପସନ୍ଦ ଲାଗୁନି ପଳେଇବା କ'ଣ କହୁଛନ୍ତି। ହଉ ଠିକ୍ ଅଛି, ଦେଖିବା ସେପଟକୁ ଟିକେ ଦେଖିବା। ସେଇଟା କ'ଣ ଦେଖିବା, ସେଇଟା ଚୁଡ଼ି କିଣିବ? ଚୁଡ଼ି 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 ନାହିଁ। ଏ ଚୁଡ଼ି ଦେଖୁନ, ବଢ଼ିଆ ଚୁଡ଼ି ଅଛି। ନାଇଁ କହୁଛନ୍ତି। ଶଙ୍ଖ ଶଙ୍ଖ ନେବ କି? ଶଙ୍ଖ ଶଙ୍ଖ ତ ଘରେ ଅଛି ବୋଲି କହୁ। ଆଉ କ'ଣ, ଆଉ ବ୍ୟାଗ୍ ନେବ? ବ୍ୟାଗ୍ ନାହିଁ। ସେପଟ ମାଆଙ୍କର ମନ୍ଦିର ଭଳିଆ ଗେଟ୍ ହେଇଛି, ଦେଖନ୍ତୁ ବହୁତ ବଢ଼ିଆ ସଜା ହେଇଛି। ଆଉ ଆପଣମାନେ ବି ଆସନ୍ତୁ ଦେଖିବା। ଆଉ ବେଶୀ ତ ଭିଡ଼ିଓ କରିପାରିଲିନି, ମୋତେ ବି ଟିକେ ଥଣ୍ଡାରୁ ଭଲ ଲାଗୁନି।